ଗୋଟିଏ ଫଳ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ। ପ୍ରତିଦିନ ନିହାତି ଖାଆନ୍ତୁ ଗୋଟିଏ ଲେଖାଏଁ ନାସପାତି। ବଜାରରେ ଆମେ ନାସପାତି ଗ୍ରୀଷ୍ମ ଋତୁରେ ଦେଖିବାକୁ ପାଇଥାଉ ସତ, କିନ୍ତୁ ଏହା ବର୍ଷା ଋତୁରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଫଳଟି ବିଷୟରେ ଏପରି କିଛି ଆଲୋଚନା ହୋଇନଥାଏ ଯେପରି ଅନ୍ୟ ସବୁ ଫଳ ଯେପରିକି କଦଳୀ, କମଳା, ଆପଲ୍ ବିଷୟରେ ହୋଇଥାଏ। ଆଜି ଆସନ୍ତୁ ଜାଣିବା ନାସପାତି ଖାଇବାର ଲାଭ ବିଷୟରେ। ନାସପାତି ଖାଇବା ଦ୍ୱାରା ଶରୀର ଡିଟେକ୍ଟିଫାଏ ହୋଇଥାଏ, ଅର୍ଥାତ୍ ନାସପାତି ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ରକ୍ତହୀନତାର ଶିକାର ହେଉଛନ୍ତି ତେବେ ନାସପାତି ସେବନ ଖୁବ୍ ଭଲ। ବିଶେଷ ଭାବରେ ମହିଳାମାନେ ନିୟମିତ ଗୋଟିଏ ଲେଖାଏଁ ନାସପାତି ସେବନ କରିବା ଦ୍ୱାରା ଏନିମିଆର ଶିକାର ହେବ ନାହିଁ। ମଧୁମେହ ରୋଗୀଙ୍କ ପାଇଁ ଅଧିକାଂଶ ଫଳ ଖାଇବା ପାଇଁ ବାରଣ କରାଯାଇଥାଏ, କିନ୍ତୁ ଯେଉଁମାନେ ମଧୁମେହରେ ପ୍ରଭାବିତ ଅଛନ୍ତି ସେମାନେ ନିହାତି ଭାବରେ ନାସପାତି ସେବନ କରିପାରିବେ। ଏହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିପାରିବ। ନାସପାତି କ୍ୟାଲସିୟମରେ ଭରପୁର ଅଟେ, ତେଣୁ ନାସପାତି ସେବନ କରିବା ଦ୍ୱାରା ହାଡ଼ ମଜବୁତ ରହିଥାଏ ଓ ହାଡ଼ ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ପେଟଜନିତ ସମସ୍ୟା, ଗ୍ୟାସ, ଏସିଡ଼ିଟି, କୋଷ୍ଠକାଠିନ୍ୟ ସମସ୍ୟାରେ ପ୍ରଭାବିତ କରୁଛନ୍ତି ତେବେ ନିୟମିତ ଗୋଟାଏ ଲେଖାଏଁ ନାସପାତି ଖାଇବା ଆବଶ୍ୟକ। ନାସପାତି ଫାଇବରରେ ଭରପୁର ହୋଇଥିବା କାରଣରୁ ଓଜନ ହ୍ରାସ ପାଇଁ ନିହାତି ପ୍ରତିଦିନ ଗୋଟିଏ ଲେଖାଏଁ ନାସପାତି ସେବନ କରନ୍ତୁ, ଯାହାଦ୍ୱାରା ଭୋକ ଶୀଘ୍ର ଲାଗିନଥାଏ ଓ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପ୍ରିୟ ରିପୋର୍ଟ, ସକାଳ ଖବର।